ଏହି ଭିଡ଼ିଓରେ ଆମେ ପଢ଼ିବା ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟାକୁ ଆମେ ଚିହ୍ନିବା ଏବଂ ତାଙ୍କ ବିଷୟରେ କିଛି ଜାଣିବା। ମୌଳିକ ସଂଖ୍ୟାକୁ କୁହାଯାଏ ଆମ ଇଂରାଜୀରେ ହେଲା ପ୍ରାଇମ୍ ନମ୍ବର, ଯୌଗିକ ସଂଖ୍ୟାକୁ କୁହାଯାଏ କମ୍ପୋଜାଇଟ୍ ନମ୍ବର। ଏବେ ଆମେ ପଢ଼ିବା ମୌଳିକ ସଂଖ୍ୟା କାହାକୁ କହନ୍ତି। ମୌଳିକ ସଂଖ୍ୟା ଯେଉଁ ସଂଖ୍ୟା 1 ଏବଂ ନିଜ ଦ୍ୱାରା ବିଭାଜ୍ୟ ହୁଏ ତାକୁ କହିବା ମୌଳିକ ସଂଖ୍ୟା। 1 ଏବଂ ନିଜ ଦ୍ୱାରା ବିଭାଜ୍ୟ ହେବା ମାନେ ଟୋଟାଲ ଉପରେ ସେ ଦୁଇଟା ସଂଖ୍ୟା ଉପରେ ହିଁ ଦୁଇଟା ସଂଖ୍ୟା ଦ୍ୱାରା ହିଁ ବିଭାଜ୍ୟ ହୁଏ। ତା ମାନେ ଆମେ କହିପାରିବା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ସେମିତି ଯୌଗିକ ସଂଖ୍ୟା କ'ଣ? ଯୌଗିକ ସଂଖ୍ୟା ହେଉଛି 2ରୁ ଅଧିକ ଗୁଣନୀୟକ ଥିଲେ ତାକୁ ଆମେ ଯୌଗିକ ସଂଖ୍ୟା କହିବା। ଏବେ ଆମେ ଏକ୍ସାମ୍ପଲ୍ ନେବା। ଆମେ ବାହାର କରିବା 1ରୁ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଏବଂ ଯୌଗିକ ସଂଖ୍ୟା ଅଛି। ଫାର୍ଷ୍ଟ ଆମେ 1ରୁ 10 ଯାଏ ଲେଖିଦେବା। 1 2 3 4 5 6 7 8 9 10। ଏବେ ଆମେ ବାହାର କରିବା 1ଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ। 1ଟା 1 ଦ୍ୱାରା ହିଁ ବିଭାଜ୍ୟ ହୁଏ, 1 କେ 1। ସେମିତି 2ଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, 1 ଦ୍ୱାରା ହେବ 1 ଦୁନେ 2, 2 ଦ୍ୱାରା ହେବ 2 କେ 2। ସେମିତି 3ଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, 1 ଦ୍ୱାରା 1 3 3, 3 କେ 3, 1 ଆଉ 3। ସେମିତି 4ଟା 1 4 4, 1 ହେବ, 2 ଦୁନେ 4, 2 ଗୋଟେ ହେବ, 4 କେ 4, 4 ଗୋଟେ ହେବ। ସେମିତି 5ଟା ଆମେ ବାହାର କରିବା 1 5 5, ତ 1 ଆଉ 5। 6ଟା ସେମିତି କେମିତି ହେବ, 1 6 6, 2 3 6, 2 ଗୋଟେ ହେଲା, 3 ଦୁନେ 6, 3 ଗୋଟେ ହେଲା, 6 କେ 6, 6 ଗୋଟେ ହେଲା। ତାମାନେ 6ର 1 2 3 6 ଚାରିଟା ସଂଖ୍ୟା ଦ୍ୱାରା 6ଟା ବିଭାଜ୍ୟ ହୁଏ। ତ ସେମିତି 7ଟା ହେଲା 1 7 7, 7 କେ 7। 8ଟା ସେମିତି 1 8 8, 1 ହେବ, 2 4 8, 2 ହେବ, 4 ଦୁନେ 8, 4 ହେବ ଏବଂ 8 କେ 8, ତ 8 ହେବ। 9ଟା ସେମିତି କ'ଣ ହେବ, 9ଟା 1 ହେବ, 1 9 9, 3 3 9, 3 ଗୋଟେ ହେବ ଆଉ 9 କେ 9, 9 ଗୋଟେ ହେବ। ସେମିତି 10ଟା କ'ଣ ହେବ, 10ଟା ହେବ 1 10 10, 5 ଦୁନେ 10, 2 5 10, 2, 5 ଦୁନେ 10, 5 ଏବଂ 10 କେ 10। 10ର 10 ସଂଖ୍ୟାଟା 1 2 3 4 ଚାରିଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ। ତାମାନେ ଆମେ ମୌଳିକ ସଂଖ୍ୟା କାହାକୁ କହିବା? ମୌଳିକ ସଂଖ୍ୟା ହେଉଛି ଯେ ଦୁଇଟି ସଂଖ୍ୟା ଦ୍ୱାରା ହିଁ ବିଭାଜ୍ୟ ହୁଏ, ମାନେ ଦୁଇଟି ଯାହାର ଦୁଇଟି ଗୁଣନୀୟକ ଥାଏ। ଏଇଠି ଆମେ ନିଜେ ଏବେ ଦେଖ, ଏଇଠି 2ଟା ଗୋଟେ, 2ର ମାତ୍ର 2ଟି ଗୁଣନୀୟକ, 3ର ବି 2ଟି ଗୁଣନୀୟକ, 5ର 2ଟି ଗୁଣନୀୟକ, 7ର 2ଟି ଗୁଣନୀୟକ। ତାମାନେ ଆମେ ଏଇ 1ରୁ 10 ଭିତରେ ଆମେ କେତେଟା ପାଇଲେ, 2 3 5 7। ତାମାନେ ଆମେ ଲେଖିଦେବା ମୌଳିକ ସଂଖ୍ୟା କେତେଟା ପାଇଲେ, 2 3 5 7। ତାମାନେ ଆମେ କହିପାରିବା 1ରୁ 10 ମଧ୍ୟରେ 4ଟା ମୌଳିକ ସଂଖ୍ୟା ଅଛି। ତ ସେମିତି ଯୌଗିକ ସଂଖ୍ୟା କେତେଟା ଅଛି ସେମିତି ଗଣିବା, ଯେଉଁଟା 2ରୁ ଅଧିକ ଥିବ। 2ରୁ ଅଧିକ କିଏ କିଏ ଅଛି ଦେଖ, 4 ଗୋଟେ ଅଛି, 6 ଗୋଟେ ଅଛି, 8 ଗୋଟେ ଅଛି, 9 ଗୋଟେ ଅଛି ଏବଂ 10 ଗୋଟେ ଅଛି। ତ ଏଠି କେତେଟା ଅଛି, 4 6 8 10, 4 6 8 9 10। ଏ କ୍ୱେଶ୍ଚନରେ ମାର୍କ କରୁଥିବ 1ଟା ସମସ୍ତଙ୍କ ସଂଖ୍ୟାର ଗୁଣନୀୟକ ଅଛି, ତେଣୁ ଆମେ 1କୁ କହିବା ସ୍ୱତନ୍ତ୍ର ସଂଖ୍ୟା। 1କୁ କହିବା କ'ଣ, ସ୍ୱତନ୍ତ୍ର ସଂଖ୍ୟା, ବା ୟାକୁ ଇଂରାଜୀରେ କହିବା ସ୍ପେସିଆଲ ନମ୍ବର। ଏବେ ତୁମେ ବାହାର କର 10ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଏବଂ କେତୋଟି ଯୌଗିକ ସଂଖ୍ୟା ଅଛି।